ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫିଜିକ୍ସର ଏକ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଥର୍ମୋମିଟରରେ ସମ୍ବନ୍ଧିତ କିଛି ମହତ୍ତ୍ୱପୂର୍ଣ୍ଣ ପେମାନା ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଥର୍ମୋମିଟର ବସ୍ତୁର ତାପମାତ୍ରାକୁ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରକୁ ଥର୍ମୋମିଟର କୁହାଯାଇଥାଏ ଏବଂ ଏହାର ପେମାନା ଗୁଡ଼ିକ ହେଉଛି ସେଲସିୟସ୍ ସ୍କେଲ୍, ଫାରେନହାଇଟ୍ ସ୍କେଲ୍ ଏବଂ ରୋମର ସ୍କେଲ୍। ସେଲସିୟସ୍ ସ୍କେଲ୍ରେ ଏଥିରେ ବରଫର ହିମାଙ୍କ 0 ଡିଗ୍ରୀ ସେଲସିୟସ୍, ଜଳର କ୍ୱଥନାଙ୍କ 100 ଡିଗ୍ରୀ ସେଲସିୟସ୍ ଏବଂ ଏହାର ଆବିଷ୍କାର ଏ ସେଲସିୟସ୍ ନେ 1710ରେ ବାହାର କରିଥିଲେ। ଫାରେନହାଇଟ୍ ସ୍କେଲ୍ରେ ଏଥିରେ ଜଳର ହିମାଙ୍କ 32 ଡିଗ୍ରୀ ଫାରେନହାଇଟ୍, କ୍ୱଥନାଙ୍କ 212 ଡିଗ୍ରୀ ଫାରେନହାଇଟ୍। ଏହାର ଆବିଷ୍କାର ଫାରେନହାଇଟ୍ ନାମକ ଏକ ବୈଜ୍ଞାନିକ ନେ 1717ରେ ବାହାର କରିଥିଲେ। ରୋମର ସ୍କେଲ୍ରେ ଏଥିରେ ଜଳର ହିମାଙ୍କ 0 ଡିଗ୍ରୀ ରୋମର, କ୍ୱଥନାଙ୍କ 80 ଡିଗ୍ରୀ ରୋମର ଏବଂ ଏହାର ଆବିଷ୍କାର ରୋମର ନାମକ ଏକ ବୈଜ୍ଞାନିକ 1730ରେ ଏହାକୁ ବାହାର କରିଥିଲେ। ସାଧାରଣତଃ ମନୁଷ୍ୟ ଶରୀରରେ ଥିବା ତାପମାତ୍ରା 37 ଡିଗ୍ରୀ ସେଲସିୟସ୍, 98 ଡିଗ୍ରୀ ଫାରେନହାଇଟ୍ ଏବଂ 310 ଡିଗ୍ରୀ କେଲଭିନ୍। ସେଲସିୟସ୍କୁ ଫାରେନହାଇଟ୍ରେ ଏପରି ଫାରେନହାଇଟ୍କୁ ସେଲସିୟସ୍ରେ ପରିଣତ କରିବା ପାଇଁ ଏହି ପ୍ରକାର ଫର୍ମୁଲା ୟୁଜ୍ କରାଯାଇଥାଏ। ତ ଏହା ଥିଲା ଆପଣମାନଙ୍କ ପାଇଁ ଫିଜିକ୍ସର ଏକ ମହତ୍ତ୍ୱପୂର୍ଣ୍ଣ ବିବରଣୀ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।